ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜଣାଉ। ବନ୍ଧୁଗଣ, ଆମେ ଆମର ପୂର୍ବ ଅଧ୍ୟାୟରେ ଡବ୍ଲ୍ୟୁଏଚ୍ ୱାର୍ଡ ହ୍ୱାଟ୍, ହୁ ତଥା ହାଉ ସମ୍ବନ୍ଧରେ ଆଲୋଚନା କରିସାରିଛି। ଏହି ଅଧ୍ୟାୟରେ ଆମେ ଡବ୍ଲ୍ୟୁଏଚ୍ ୱାର୍ଡ ହୁଇଚ୍, ୱେନ୍, ୱେର୍, ୱାଇ ଏବଂ ହୁମ୍ ସମ୍ବନ୍ଧରେ ସବିଶେଷ ଭାବରେ ଆଲୋଚନା କରିବା। ପ୍ରଥମେ ଜାଣିବା ଡବ୍ଲ୍ୟୁଏଚ୍ ୱାର୍ଡ ହୁଇଚ୍ ସମ୍ବନ୍ଧରେ। ହୁଇଚ୍ର ଆକ୍ଷରିକ ଅର୍ଥ ଯଦି ଆମେ ଦେଖିବା, ତା'ର ଅର୍ଥ ହେଲା କେଉଁ ବା କେଉଁଟି। ହୁଇଚ୍ ଇଜ୍ ୟୋର୍ ଫେଭରାଇଟ୍ ବୁକ୍, ହୁଇଚ୍ ଇଜ୍ ୟୋର୍ ଫେଭରାଇଟ୍ ବୁକ୍, ତୁମ ମନପସନ୍ଦ ବହିଟି କେଉଁଟି। ଆମେ ୟାର ଉତ୍ତରରେ କହିପାରିବା ରାମାୟଣ ଅର୍ ମହାଭାରତ, ଅଥବା ଆମେ ଯାହା ପସନ୍ଦ କରୁଛୁ, ରାମାୟଣ ଅର୍ ମହାଭାରତ ଇଜ୍ ମାଇ ଫେଭରାଇଟ୍ ବୁକ୍, ଅର୍ ସଂକ୍ଷେପରେ ରାମାୟଣ ଅର୍ ମହାଭାରତ। ହୁଇଚ୍ ସବଜେକ୍ଟ ୟୁ ଲାଇକ୍ ମୋଷ୍ଟ, ତୁମେ କେଉଁ ବିଷୟକୁ ସବୁଠୁ ଅଧିକ ଭଲ ପାଅ। ହୁଇଚ୍ ସବଜେକ୍ଟ ୟୁ ଲାଇକ୍ ମୋଷ୍ଟ, ତୁମେ କେଉଁ ବିଷୟକୁ ସବୁଠୁ ଅଧିକ ଭଲ ପାଅ। ତା'ର ଉତ୍ତରରେ ଆମେ କହିପାରିବା ସାଇନ୍ସ ଅର୍ ମ୍ୟାଥ୍ ଅର୍ ଲିଟରେଚର୍, ଇଂଲିଶ ଅର୍ ହିନ୍ଦୀ, ଆମେ ଯାହାକୁ ବି ଅଧିକ ଭଲ ପାଉ। ତ ଏଠି ଆମେ କହିପାରିବା ସାଇନ୍ସ ଇଜ୍ ମାଇ ଫେଭରାଇଟ୍ ସବଜେକ୍ଟ, ଆଇ ଲାଇକ୍ ଇଟ୍ ମୋଷ୍ଟ, ଆଉ ସଂକ୍ଷେପରେ ସାଇନ୍ସ କିମ୍ବା ମ୍ୟାଥ୍ ବି ଆମେ କହିପାରିବା। ଏହି ପ୍ରକାରରେ ଆମେ ଯଦି ଦେଖିବା ହୁଇଚ୍ର ଆକ୍ଷରିକ ଅର୍ଥ କେଉଁ ବା କେଉଁଟି। ଏଥର ଆମେ ଜାଣିବା ଡବ୍ଲ୍ୟୁଏଚ୍ ୱାର୍ଡ ହୁଏନ୍ ସମ୍ପର୍କରେ। ହୁଏନ୍ର ଆକ୍ଷରିକ ଅର୍ଥ ଯଦି ଦେଖିବା, ତା'ର ଅର୍ଥ ହେଲା କେତେବେଳେ, କେତେବେଳେ। ହ୍ୱେନ୍ ଡୁ ୟୁ ଗୋ ଟୁ ସ୍କୁଲ୍, ତୁମେ କେତେବେଳେ ସ୍କୁଲକୁ ଯାଅ। ହ୍ୱେନ୍ ଡୁ ୟୁ ଗୋ ଟୁ ସ୍କୁଲ୍, ତୁମେ କେତେବେଳେ ସ୍କୁଲକୁ ଯାଅ। ଆମେ କହିପାରିବା ଆଇ ଗୋ ଟୁ ସ୍କୁଲ୍ ଆଟ୍ 10 AM ଆର୍ 9 AM ଆର୍ 11 AM କିମ୍ବା ସଂକ୍ଷେପରେ ଆଟ୍ 10 AM, ଆଟ୍ 11 AM, ଆଟ୍ 9 AM ଆମେ କହିଦେଇପାରିବା। ହ୍ୱେନ୍ ଡିଡ୍ ୟୁ ମିଟ୍ ରମେଶ, ହ୍ୱେନ୍ ଡିଡ୍ ୟୁ ମିଟ୍ ରମେଶ, ତୁମେ କେତେବେଳେ ରମେଶକୁ ଭେଟିଲ। ଆମେ ସଂକ୍ଷେପରେ କହିଦେଇପାରିବା ଉତ୍ତରରେ ଆଟ୍ 4 PM, ଆଟ୍ 4 PM, ଇନ୍ ଦ ମର୍ଣ୍ଣିଙ୍ଗ, ଇନ୍ ଦ ଇଭିନିଙ୍ଗ, ଆମେ ଏହିପରି ଭାବରେ ତା'ର ଉତ୍ତର ଆମେ ଦେଇପାରିବା। ହ୍ୱେନ୍ ଡଜ୍ ହି ରିଟର୍ନ, ସେ କେତେବେଳେ ଫେରନ୍ତି, ଆମେ କହିପାରିବା ଆଟ୍ 9 AM, ଆଟ୍ 4 PM, ଆମେ ଏହିପରି ଭାବରେ ତା'ର ଉତ୍ତର ବି କହିପାରିବା। ୱେର୍ ଆକ୍ଷରିକ ଅର୍ଥ କେଉଁଠି, ଡବ୍ଲ୍ୟୁଏଚ୍ ୱାର୍ଡ ୱେର୍ ଆକ୍ଷରିକ ଅର୍ଥ କେଉଁଠାରେ। ହ୍ୱେର୍ ଡୁ ୟୁ ୱାର୍କ, ତୁମେ କେଉଁଠି କାମ କର। ହ୍ୱେର୍ ଡୁ ୟୁ ୱାର୍କ, ତୁମେ କେଉଁଠି କାମ କର। ଧରାଯାଉ ଜଣେ କଟକର ଗୋଟେ ପ୍ରାଇଭେଟ୍ ଫାର୍ମରେ କାମ କରୁଛି, ସେ କହିପାରିବ ଆଇ ୱାର୍କ ଆଟ୍ ଏ ପ୍ରାଇଭେଟ୍ ଫାର୍ମ ଇନ୍ କଟକ, ଆଇ ୱାର୍କ ଆଟ୍ ଏ ପ୍ରାଇଭେଟ୍ ଫାର୍ମ ଇନ୍ କଟକ। ହ୍ୱେର୍ ଡୁ ୟୁ ଲିଭ୍, ତୁମେ କେଉଁଠି ରୁହ। ସପୋଜ୍ ଜଣେ ଗାଁରେ ରହୁଛି, ସେ କହିପାରିବ ଆଟ୍ ମାଇ ଭିଲେଜ୍, ଆଟ୍ ମାଇ ଭିଲେଜ୍, ଅର୍ ସହରରେ ଯଦି ରହୁଛି କେଉଁଠି କହିପାରିବ ଆଟ୍ ବକ୍ସି ବଜାର ଇନ୍ କଟକ, ଆର୍ ଆଟ୍ ନୟାପଲ୍ଲୀ ଇନ୍ ଭୁବନେଶ୍ୱର, ଆଟ୍ ବକ୍ସି ବଜାର ଇନ୍ କଟକ, ଆର୍ ଆଟ୍ ନୟାପଲ୍ଲୀ ଇନ୍ ଭୁବନେଶ୍ୱର। ହ୍ୱେର୍ ଇଜ୍ ୟୋର୍ ଗାର୍ଡ଼େନ୍, ତୁମ ବଗିଚାଟି କେଉଁଠି। ଧରାଯାଉ ଜଣେ ବଗିଚା ତା'ର ଗାଁରେ ଅଛି, ସେ କହିପାରିବ ଇଟ୍ ଇଜ୍ ଆଟ୍ ମାଇ ଭିଲେଜ୍, ଆଟ୍ ମାଇ ଭିଲେଜ୍। ତ ବନ୍ଧୁଗଣ, ଏହି ପ୍ରକାରରେ ଡବ୍ଲ୍ୟୁଏଚ୍ ୱାର୍ଡ ହ୍ୱେର୍ର ଅର୍ଥ କେଉଁଠାରେ, ହ୍ୱେର୍ର ଆକ୍ଷରିକ ଅର୍ଥ ଆମେ ଦେଖିବା, ତାହେଲେ ତା'ର ଅର୍ଥ ହେଲା କେଉଁଠାରେ ବା କେଉଁଠି। ଆସନ୍ତୁ ଏଥର ଜାଣିବା ଡବ୍ଲ୍ୟୁଏଚ୍ ୱାର୍ଡ ହ୍ୱାଇ ସମ୍ବନ୍ଧରେ। ଡବ୍ଲ୍ୟୁଏଚ୍ ୱାର୍ଡ ହ୍ୱାଇର ଆକ୍ଷରିକ ଅର୍ଥ ହେଲା କାହିଁକି, ହ୍ୱାଇର ଆକ୍ଷରିକ ଅର୍ଥ କାହିଁକି। ହ୍ୱାଇ ଆର୍ ୟୁ ସିଟିଂ ହିୟର୍, ତୁମେ କାହିଁକି ଏଠାରେ ବସିଛ। ହ୍ୱାଇ ଆର୍ ୟୁ ସିଟିଂ ହିୟର୍, ଏହାର ଉତ୍ତର ହେଇପାରେ ଆଇ ଏମ୍ ୱେଟିଂ ମାଇ ଫ୍ରେଣ୍ଡ, ମୁଁ ମୋ ବନ୍ଧୁଙ୍କୁ ଅପେକ୍ଷା କରୁଛି, ଆଇ ଏମ୍ ୱେଟିଂ ଫର୍ ମାଇ ଫ୍ରେଣ୍ଡ। ହ୍ୱାଇ ହାଭ୍ ୟୁ ଗନ୍ ଟୁ କଟକ, ହ୍ୱାଇ ହାଭ୍ ୟୁ ଗନ୍ ଟୁ କଟକ, ତୁମେ କଟକକୁ କାହିଁକି ଯାଇଥିଲ। ଏହାର ଉତ୍ତର ହୋଇପାରେ ଆଇ ହିଟ୍ ସମ୍ ପର୍ସନାଲ୍ ୱାର୍କ ଦେୟାର,
ଆଇ ହେଡ୍ ସମ୍ ପର୍ସନାଲ୍ ୱାର୍କ ଦିଆର୍ କାରଣ ମୋର କିଛି ପର୍ସନାଲ୍ ବା ବ୍ୟକ୍ତିଗତ କାମ କଟକରେ ଥିଲା। ଆମେ ଏହିପରି ଉତ୍ତର ଦେଇପାରିବା, ୱାଇ ହାଭ୍ ୟୁ ଗନ୍ ଟୁ କଟକ, ତୁମେ କଟକକୁ କାହିଁକି ଯାଇଥିଲ। ନେକ୍ସଟ, ୱାଇ ଡିଡ଼ିଣ୍ଟ ୟୁ ଗୋ ଟୁ ସ୍କୁଲ, ୱାଇ ଡିଡ଼ିଣ୍ଟ ୟୁ ଗୋ ଟୁ ସ୍କୁଲ, ତୁମେ ସ୍କୁଲକୁ କାହିଁକି ଗଲ ନାହିଁ। ୟାର ଉତ୍ତର ହୋଇପାରେ ଆଇ ୱାଜ୍ ଇଲ୍, ଆଇ ୱାଜ୍ ଇଲ୍, ଯାହା ପାଇଁ ମୁଁ ସ୍କୁଲ ଯାଇପାରିଲି ନାହିଁ, ମୋର ଦେହ ଅସୁସ୍ଥ ଥିଲା, ମୁଁ ସ୍କୁଲ ଯାଇପାରିଲି ନାହିଁ। ୱାଇ ଡିଡ଼ିଣ୍ଟ ୟୁ ଗୋ ଟୁ ସ୍କୁଲ, ୟାର ଉତ୍ତର ହୋଇପାରେ ବିକଜ୍ ଆଇ ୱାଜ୍ ଇଲ୍, ବିକଜ୍ ଆଇ ୱାଜ୍ ଇଲ୍। ବନ୍ଧୁଗଣ, ଏଥର ଆମେ ଜାଣିବା ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହୁମ୍ ସମ୍ବନ୍ଧରେ। ହୁମ୍ର ଆକ୍ଷରିକ ଅର୍ଥ ଆମେ ଯଦି ଦେଖିବା, ତାର ଅର୍ଥ ହେଲା କାହାକୁ ବା ଯାହାକୁ, କାହାକୁ ବା ଯାହାକୁ ଆକ୍ଷରିକ ଅର୍ଥରେ ହୁମ୍ ଶବ୍ଦର ବ୍ୟବହାର ହୁଏ। ତ ଆସନ୍ତୁ ଏଥର ଆମେ ଜାଣିବା ହୁମ୍ ସମ୍ବନ୍ଧରେ, ଆମର କିପରି ହୁମ୍କୁ ଲଗାଇ ଆମେ ବାକ୍ୟ ଗଠନ କରିବା। ହୁ ଇଜ୍ ହି ହୁମ୍ ଡିଡ୍ ୟୁ ମିଟ୍ ଆଟ୍ ଦ ମାର୍କେଟ୍ ୟେଷ୍ଟର୍ଡେ, ହୁ ଇଜ୍ ହି ହୁମ୍ ଡିଡ୍ ୟୁ ମିଟ୍ ଆଟ୍ ଦ ମାର୍କେଟ୍ ୟେଷ୍ଟର୍ଡେ, ସେ କିଏ ଯାହାକୁ କାଲି ତୁମେ ବଜାରରେ ଭେଟିଲ। ୟାର ଉତ୍ତର ହୋଇପାରେ ହି ୱାଜ୍ ମାଇ ଫ୍ରେଣ୍ଡ, ଆର୍ ହି ୱାଜ୍ ମାଇ ଅଙ୍କଲ, ଅଥବା ଏପରି ଆଉ କିଛି। ସୋ ହୁ ଇଜ୍ ହି ହୁମ୍ ଡିଡ୍ ୟୁ ମିଟ୍, ସେ କିଏ ଯାହାକୁ ତୁମେ କାଲି ବଜାରରେ ଭେଟିଲ। ହୁମ୍ର ଅର୍ଥ ଦେଖିବା, ଆକାରିକ ଅର୍ଥ ଦେଖିବା, ତାହେଲେ କାହାକୁ ବା ହୋଇପାରେ ଯାହାକୁ। ନେକ୍ସଟ, ହୁମ୍ ଡୁ ୟୁ ବ୍ଲେମ୍ ଫର୍ ୟୁର୍ ଆକ୍ସିଡେଣ୍ଟ, ହୁମ୍ ଡୁ ୟୁ ବ୍ଲେମ୍ ଫର୍ ୟୁର୍ ଆକ୍ସିଡେଣ୍ଟ, ତୁମେ ତୁମ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରୁଛ। ଏହିପରି ହୁମ୍ର ଅର୍ଥ କାହାକୁ ବା ଯାହାକୁ ହୋଇପାରେ। ହୁମ୍ର ଆକ୍ଷରିକ ଅର୍ଥ ଆମେ ଦେଖିଲେ କାହାକୁ ବା ଯାହାକୁ ହୋଇପାରେ। ବନ୍ଧୁଗଣ, ପ୍ରଥମେ ଆମେ କ୍ରିୟା ବା ସହାୟକ କ୍ରିୟାକୁ ବାକ୍ୟ ଆରମ୍ଭକୁ ନେଇ ଆସି ଆମେ କିପରି ପ୍ରଶ୍ନ ବାକ୍ୟ ଗଠନ କରିବା ସେ ସମ୍ବନ୍ଧରେ ଜାଣିଲେ, ଏବଂ ପରେ ପରେ ଆମେ ଜାଣିଲେ କିପରି ଡବ୍ଲ୍ୟୁ ଏଚ୍ ୱାର୍ଡ଼ସ୍ ଗୁଡ଼ିକର ବ୍ୟବହାର ପୂର୍ବକ ଆମେ ପ୍ରଶ୍ନ ବାକ୍ୟ ତିଆରି କରିପାରିବ। ଆଶା କରୁଛୁ ଏସବୁ ନିଶ୍ଚୟ ଆପଣମାନେ ବୁଝିପାରିଥିବେ। ଆମେ ଆମର ପରବର୍ତ୍ତୀ ଲେସନ୍କୁ ନେଇ ଖୁବ୍ ଶୀଘ୍ର ଫେରୁଛୁ। ଧନ୍ୟବାଦ।